ଜୟ ଜଗନ୍ନାଥ, ଜୟ କାଳୀ କୃଷ୍ଣ, ଜୟ ଅମ୍ବେ। ପବିତ୍ର ଶାରଦୀୟ ନବରାତ୍ରି ପୂଜା ଅବସରରେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମା ଅମ୍ବେ, ମା ଭଗବତୀ, ମା କାଳୀ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ମାଙ୍କର ଉପାସକ, ମାଙ୍କର ଭକ୍ତ, ମାଙ୍କୁ ଯେଉଁମାନେ ଭଲ ପାଆନ୍ତି, ମାଙ୍କ ଠାରୁ ଯେଉଁମାନେ ଦିବ୍ୟ କୃପା ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କର ପାଇଁ ଏକ ଦିବ୍ୟ ସମୟ, ସର୍ବଶ୍ରେଷ୍ଠ, ସର୍ବ ଉତ୍କୃଷ୍ଟ ସମୟ ନବରାତ୍ରି, ନବରାତ୍ର ସାଧନା, ନବରାତ୍ରି ପୂଜା, ନବରାତ୍ରି ଅନୁଷ୍ଠାନ ବିଧିବିଧାନ। ତେବେ ମାଙ୍କର କୃପା, ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଯେକୌଣସି ଦେବାଦେବୀଙ୍କର ପୂଜା କରନ୍ତୁ ନା କାହିଁକି, ଏହି ନବରାତ୍ରି ସାଧନା ସର୍ବଶ୍ରେଷ୍ଠ ସାଧନା ସେଇ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ସେ ଅନୁଷ୍ଠାନ କ'ଣ ନା, ଅନୁଷ୍ଠାନ କରିବା ପାଇଁ ତିନି ଭାଗରେ ବିଭକ୍ତ କରାଯାଇଛି। ଶାସ୍ତ୍ରରେ ଅନେକ କଥା କୁହାଯାଇଛି, ତତ୍ ସହିତ ଏହି ତିନି ଭାଗରେ ବିଭକ୍ତ କରାଯାଇଥିବା ସାଧନା ଅନୁଷ୍ଠାନ ଆମ ପାଇଁ ସହଜ, ସରଳ, ସାଧ୍ୟ ହୋଇପାରିବ। ଏହି ଅନୁଷ୍ଠାନ, ପ୍ରଥମ ଅନୁଷ୍ଠାନ ଯାହାକୁ ଲଘୁ ଅନୁଷ୍ଠାନ କୁହାଯାଏ, ଯାହାକି ଛୋଟିଆ ଅନୁଷ୍ଠାନ କୁହାଯାଏ। ଦ୍ୱିତୀୟଟି ପୁରସ୍ଚରଣ, ତୃତୀୟଟି ମହାପୁରସ୍ଚରଣ। ଲଘୁ ଅନୁଷ୍ଠାନ, ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି, ସେଇ ମନ୍ତ୍ରରେ ଯେତେଟି ଅକ୍ଷର ଅଛି, ସେଇ ଅକ୍ଷର ଅନୁସାରେ ଯଦି ହଜାର ହଜାରେ ଜପ କରିବେ, ତାହେଲେ ଏହି ଲଘୁ ଅନୁଷ୍ଠାନଟି ସମ୍ପାଦିତ ହୋଇପାରିବ। ଧରାଯାଉ ଆପଣ ନବାକ୍ଷରୀ ମନ୍ତ୍ର ଜପ କରୁଛନ୍ତି, 9 ଦିନରେ ଆପଣ ଯଦି 9000 ଜପ କରିବେ, ତାହେଲେ ଏହି ଲଘୁ ଅନୁଷ୍ଠାନଟି ସମ୍ପାଦିତ ହୋଇପାରିବ। ଯଦି ଆପଣ ପୁରସ୍ଚରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପୁରସ୍ଚରଣ କରିବା ପାଇଁ ହେଲେ ଆପଣଙ୍କୁ 1 ଲକ୍ଷ ମନ୍ତ୍ର ବା 1,25,000 ମନ୍ତ୍ର ଜପ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ମହା ପୁରସ୍ଚରଣ କରିବା ପାଇଁ ଚାହୁଁଛନ୍ତି, ମହା ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି, ସେଇ ମନ୍ତ୍ରରେ ଯେତେଟି ଅକ୍ଷର ଅଛି, ସେତିକି ଲକ୍ଷ ଲକ୍ଷ ମନ୍ତ୍ର ଆପଣଙ୍କୁ ଜପ କରିବାକୁ ପଡ଼ିବ। ଧରାଯାଉ ଆପଣ ନବାକ୍ଷରୀ ମନ୍ତ୍ର ଜପ କରୁଛନ୍ତି, ତେବେ 9 ଲକ୍ଷ ମନ୍ତ୍ର ଆପଣଙ୍କୁ ଜପ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଏକ ଦିବ୍ୟ ଶକ୍ତି, ଦିବ୍ୟ କୃପା, ମାଙ୍କର ଦିବ୍ୟ ଉପସ୍ଥିତି ଅନୁଭବ କରିପାରିବେ। ତେବେ ସେଇ ବିଧି ବିଧାନ କେମିତି ଆମେ ଅନୁଷ୍ଠାନ କରିବା, କେମିତି ପାଳନ କରିବା? ଏଇ ଯେଉଁ 9 ଦିନ, 9 ଦିନ ଶୁଦ୍ଧତାର ସହିତ, ପବିତ୍ରତାର ସହିତ ଜୀବନଯାପନ କରିବାକୁ ପଡ଼ିବ। ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଚିତା, ଚୈତନ୍ୟ, ତିଲକ, କର୍ମାଙ୍ଗ ଇତ୍ୟାଦି କରିବେ। ସାମ୍ନାରେ ଆପଣଙ୍କର ଦୀପ ପ୍ରଜ୍ୱଳିତ ହେବ, କଳସ ବସିବ, ପୂଜା ସଂକଳ୍ପ କରିବେ, ତତ୍ପରେ ଏହି ଅନୁଷ୍ଠାନ ଆରମ୍ଭ ହେବ। ଏହି ପୂଜା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଆସନ, ନିର୍ଦ୍ଦିଷ୍ଟ ମାଳା ମଧ୍ୟ ବ୍ୟବହାର କରିବେ। ଯେଉଁ ମାଳା ଜପ କରୁଛନ୍ତି, ତାକୁ ମଧ୍ୟ ନେଇପାରିବେ, ନଚେତ୍ ରୁଦ୍ରାକ୍ଷ ମାଳା ମଧ୍ୟ ଆପଣ ପୂଜାରେ ବ୍ୟବହାର କରିପାରିବେ। ଏହି ଜପ, ଏତେ ସଂଖ୍ୟକ ଜପ, ଆପଣ ଭାବିବେ ଦିନଯାକ ମୋତେ ବସି କରିବାକୁ ପଡ଼ିବ, ସେମିତି ନୁହେଁ। ଏହି ଦିନଯାକ ଭିତରେ ଏହି ଜପକୁ ତିନି ଭାଗରେ ବିଭକ୍ତ କରିବେ। ସକାଳ ସମୟରେ କିମ୍ବା ପ୍ରାତଃ ସମୟ, ମଧ୍ୟାହ୍ନ ସମୟ ଏବଂ ସାୟଂ ସମୟ ବା ରାତ୍ରି ସମୟ। ଆପଣଙ୍କୁ ଯେଉଁ ସମୟରେ ଯେମିତି ସୁବିଧା ରହୁଛି, ସେଇ ଆକାରରେ ଆପଣ କରିପାରିବେ। ଏହି ଅନୁଷ୍ଠାନ କରିବା ପାଇଁ ଗୋଟିଏ ଓଳି ଅନ୍ନ ସେବନ କରିବେ, ପିଆଜ ରସୁଣ ଖାଇବେ ନାହିଁ ଏବଂ ରାତ୍ରି ସମୟରେ ଆପଣଙ୍କର ଶରୀର, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପରିସ୍ଥିତି, ପରିବେଶକୁ ନେଇ ଆପଣ ଫଳାହାର ମଧ୍ୟ କରିକି ରହିପାରିବେ। ନଚେତ୍ କେହି କେହି ଏହାକୁ ନବଦିନାତ୍ମକ ଭିତରେ 9 ଦିନ କେବଳ ଫଳ ମଧ୍ୟ ସେବନ କରି ଅନୁଷ୍ଠାନ କରନ୍ତି। ଯେଉଁମାନେ ଗୁରୁମନ୍ତ୍ର ନେଇଛନ୍ତି, ସେଇ ଗୁରୁମନ୍ତ୍ର ଜପ କଲେ ଅଧିକ ଫଳ ପ୍ରାପ୍ତ କରିପାରିବେ ଏବଂ ଯେଉଁମାନେ ମନ୍ତ୍ର ନେଇନାହାନ୍ତି, ଏହି ସମୟରେ ମନ୍ତ୍ର ନେଇ ମଧ୍ୟ ଏହି ଅନୁଷ୍ଠାନକୁ ପୂରଣ କରିପାରିବେ। ଏବଂ ଜପ ସରିବା ପରେ ପ୍ରତିଦିନ ଆଳତି କରିବେ, ପୁଷ୍ପାଞ୍ଜଳି କରିବେ ଏବଂ ଶେଷ ଦିନ ଯଦି ହେଇପାରୁଛି, ତାହେଲେ ହବନ କରିବେ। ନଚେତ୍ ପ୍ରତିଦିନ ମଧ୍ୟ ହବନ କଲେ ଅତି ଶ୍ରେଷ୍ଠ, ନଚେତ୍ ଶେଷ ଦିନ ସମ୍ପୂର୍ଣ୍ଣ ହବନ ମଧ୍ୟ କରିବେ। ଏବଂ କରିସାରିବା ପରେ ଆପଣଙ୍କର ଜପ ଯେତିକି ସଂଖ୍ୟକ କରିଥିବେ, ସେ ସେତିକି ସଂଖ୍ୟକ ଫଳ, ଜପ ଫଳ ମାଙ୍କର ପାଦ ପଦ୍ମରେ ସମର୍ପଣ କରିବେ। ଦେଖିବେ ଆପଣ ଏକ ଦିବ୍ୟ କୃପା, ଦିବ୍ୟ ଉପସ୍ଥିତି ଅନୁଭବ କରିବେ। ଏହି ଅନୁଷ୍ଠାନ କରିବା ପାଇଁ ଆପଣ ପୂର୍ବମୁଖ ହୋଇ ବସିବେ। ଆପଣଙ୍କର ସମ୍ମୁଖରେ ଯେଉଁ ଦେବା, ଯେଉଁ ଦେବୀକୁ ଆପଣ ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇ ଦେବାଦେବୀଙ୍କର ଫଟୋଚିତ୍ର, ପ୍ରତିମୂର୍ତ୍ତି ଆପଣ ସମ୍ମୁଖରେ ସ୍ଥାପନ କରିବେ ଏବଂ ମନ ମନ୍ତ୍ର ମଧ୍ୟରେ ରଖିବେ। ମନ ମନ୍ତ୍ର ଏକାକାର ହେଲେ ହିଁ ମନ୍ତ୍ରର ଫଳ ପ୍ରାପ୍ତ ହୋଇପାରିବ। ମନ୍ତ୍ର ଜପ କରୁଥିବେ, ମନ ବିଭିନ୍ନ ଆଡ଼କୁ ଭ୍ରମଣ କରୁଥିବ, ତାହେଲେ ବିଶେଷ ଫଳ ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଧ୍ୟାନ ଦେବେ, ମନ ଯେମିତି ମନ୍ତ୍ରରେ ରହିବ, ମନ ମନ୍ତ୍ର ଏକାକାର ହେଇ ବ୍ରହ୍ମଙ୍କର ପାଖରେ, ମା ଦେବୀଙ୍କର ପାଖରେ ସମର୍ପିତ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଏହି ଆକାରରେ ଆପଣ ଅନୁଷ୍ଠାନ କରିବେ, ନିଶ୍ଚିତ ଭାବରେ 9 ଦିନ ଭିତରେ ମାଙ୍କର ଦିବ୍ୟ କୃପା ଉପଲବ୍ଧି କରିପାରିବେ। ଏବଂ ଏହାକୁ ସହଜ ସରଳ ସାଧନା ମଧ୍ୟ ଆମେ ସବୁଦିନେ ଦୈନନ୍ଦିନ ଜୀବନରେ ଯେଉଁ ପ୍ରକାର ଜୀବନ ଯାପନ କରୁଛନ୍ତି, ଏହି 9 ଦିନ ଏକ ଭିନ୍ନ ପ୍ରକାର। ପ୍ରକାର ଏକ ଆଧ୍ୟାତ୍ମିକମୟ ସାଧନାମୟ ଜୀବନଯାପନ ହେବ। ସେଥିରେ ଆପଣ ଭଜନ, କୀର୍ତ୍ତନ, ପୂଜା, ଉପାସନା, ଯେଉଁ ମନ୍ତ୍ର ଜପ କରୁଛନ୍ତି, ସେଇ ଦେବାଦେବୀଙ୍କର କୀଳକ, ସ୍ତୋତ୍ର, ଅର୍ଗଳ ଇତ୍ୟାଦି ମଧ୍ୟ ପାଠ କରି ଜୀବନକୁ ଶ୍ରେଷ୍ଠ କରିବେ। ଜୀବନ ତମାମ ଆମେ ଖାଉଛେ, ବୁଲୁଛେ ଏବଂ ବିଭିନ୍ନ ପ୍ରକାର କର୍ମ କୁକର୍ମ ଭିତରେ ଲିପ୍ତ ରହୁଛେ, କିନ୍ତୁ ବର୍ଷକୁ କେବଳ ମାତ୍ର 9 ଦିନ, ଯେଉଁ 9 ଦିନରେ ଅନୁଷ୍ଠାନ କରି ମାଙ୍କର ଦିବ୍ୟ କୃପାକୁ ଆମେ ପ୍ରାପ୍ତ କରିପାରିବା। ଏଥିସହ ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ କାଳୀକୃଷ୍ଣ।